ବୁଆ ତମର ନାଁ ଟିକେ କହ। ମୋର ନାଁ ଘନଶ୍ୟାମ ପରିହା। କେନ୍ ଗାଁ? କୁତନା। ଆଚ୍ଛା ଆଚ୍ଛା, ଥାନା ଝାରବ। ଯେ ବାବା, ଆଗ ଯେନ୍ ହଲିଆ ଗୀତ ଗାଉଥିଲି କି ଆଗର ତୁମର ଯେନ୍ ଗୀତ ମାନେ ଗାଉଥିଲି ବୁଢ଼ା ମାନେ, ତୁମର ଯେନ୍ ତୁମର ତୁମର ସମୟର କଥା ସେ ଗୀତ ବୋଧେ ହଉ ତ ବାବା? ହଁ ବାଦାରୁ ରାମ ରାମ ପଦରେ ଚାରି ଯୁଗେ ସତ, ଦରିଆ ଭିତରୁ ରାମରେ ବାହି ଦେଲେ ରଥ, ଓଡ଼ିଶା ଜଗନ୍ନାଥ ଯେ ପଢ଼ଇ ଜୁଡ଼ାବେ ତ, କେଉଁ କୁନ୍ଦୁରାର ପୁଅ କୁନ୍ଦିଛି ଏ ନନ୍ଦୀ ଘୋଷ ରଥ, ଏ ନନ୍ଦୀ ଘୋଷ ରଥ ଯେ ନନ୍ଦନୀ ନନ୍ଦନ, ଚାଲ ଧ୍ୱଜ ରଥ ଯେ ଭାଇ ବଳରାମ, ବିଜୟା ରଥରେ ଯେ ଦେବୀରେ ସୋହଦ୍ରା, ଆର୍ଗୁନୁଜ ଯାତରା ଦିନେ ବନ୍ଧି ପଡ଼ିଗଲ ରଘୁନୁଚେ ଅଷାଢ଼ ଶୁକ୍ଲ ପକ୍ଷେ। ଏବେ ମୋର ଗାନ ଯାହା ରଖିଛ ମୁଇଁ ସୋମନାଥ ଖା ବୁଲି ଯିବା, ଇଟା ଯେ ପାଦ ଶୁଣିବେ ବୋଲେ ଯାଇ କେନ୍ ଗାଁ ନେବ? ଶଙ୍କା ଗାଁ ବୁଢ଼ାଟେ କହୁଥିଲା କହୁଥିଲା ବୋଲିକିରି ପ୍ରଶଂସା।